ବିଦ୍ୟୁତ୍ କହିଲେ ମନ ଭିତରେ ଝନକା ପଶିଯାଏ, କାରଣ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଲେ ବଞ୍ଚିବାର ସମ୍ଭାବନା ନଥାଏ। ସେଥିପାଇଁ ସରକାର ପ୍ରଥମେ ବିଦ୍ୟୁତ୍ ବିଭାଗକୁ ସୁରକ୍ଷାର ନିୟମ ବ୍ୟବସ୍ଥା କରିଦେଇଛନ୍ତି। କିନ୍ତୁ ଏବେ ବି ଏମିତି ଏକ ଗାଁ ଅଛି ଯେଉଁଠିକି ବିଦ୍ୟୁତ୍ ସଂଯୋଗ ହୋଇଛି, ହେଲେ ବିଦ୍ୟୁତ୍ ଖୁଣ୍ଟ ଥିଲେ ମଧ୍ୟ ଶାଳଗଜା ଖୁଣ୍ଟ ଦିଆଯାଇଛି ଜରାଚୀର୍ଣ୍ଣ ଅବସ୍ଥାରେ ଥିବା ବିଦ୍ୟୁତ୍ ତାର, ଯେଉଁଠି ସୁରକ୍ଷାର ସୁ ବୋଲି କିଛି ନାହିଁ। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଘଟିଛି ପୁରୁଣାପାଣି ଗାଁର ତଳ ସାହିରେ। ଆପଣଙ୍କର ପରିଚୟ? ପୁଷ୍ପଲତା ମହାନ୍ତ। ଆପଣ ଘର? ପୁରୁଣାପାଣି ବନ୍ଧ ସାହି। ଆପଣଙ୍କର କ'ଣ ଅସୁବିଧା ହେଇଛି? ସାର୍ ଆମର କରେଣ୍ଟ ଖୁଣ୍ଟ ଅଛି କିନ୍ତୁ ତାର ସେଫ୍ଟି ତାର ନାହିଁ, ଆମେ ତାର ନେଇକି କରୁଛୁ। କେତେ ବର୍ଷ ହେଲାଣି ଏଠି କରେଣ୍ଟ ଜାଲୁଣି? ଆମର 2012 ସାର୍ କରେଣ୍ଟ ଜଳା ହେଉଛି କିନ୍ତୁ ତାର ନାହିଁ, ନିଜେ ତାର ଆଣିକି ସେଠାରେ କିଛି ଘର ବିଦ୍ୟୁତ୍ ବିଭାଗର ଗ୍ରାହକ ଅଟନ୍ତି, ସେମାନେ 2012 ମସିହାରୁ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ଆଶ୍ଚର୍ଯ୍ୟଜନକ ଘଟଣା, ଆଜି ପର୍ଯ୍ୟନ୍ତ ସେମାନଙ୍କର ସୁରକ୍ଷା ବିଦ୍ୟୁତ୍ ବିଭାଗ ଚିନ୍ତା କରୁନାହାନ୍ତି, କିନ୍ତୁ ମାସକୁ ମାସ ଟଙ୍କା ଆଣିବାରେ ଖିଲାପ କରୁନାହାନ୍ତି। ଗାଁ ଲୋକଙ୍କର କହିବା ଅନୁସାରେ କିଛି ଦିନ ପୂର୍ବରୁ ଏକ ଗାଈ ସେହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା, ଭାଗ୍ୟବଶତଃ ଠିକ୍ ସେତିକି ସମୟରେ ବିଦ୍ୟୁତ୍ କଟିଯିବାରୁ ଗାଈଟିର ଜୀବନ ବଞ୍ଚିଯାଇଥିଲା। ଗାଁ ଲୋକେ ଏହି ସମ୍ପଦରେ ଠାକୁରମୁଣ୍ଡା ବିଦ୍ୟୁତ୍ ବିଭାଗୀୟଙ୍କୁ ଜଣାଇଥିଲେ। ସେ ମଧ୍ୟ ନିଜ ଉପର ଅଫିସରଙ୍କୁ 8/7/2021 ତାରିଖ ଚିଠି ନମ୍ବର 156 ଦ୍ୱାରା ଜଣାଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ ତାହାର କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆପଣ ସାହିରେ କ'ଣ ହେଇଛି କରେଣ୍ଟର ଅସୁବିଧା? କରେଣ୍ଟର ସରିସ୍ତରରେ ଆମେ ଜାଳୁଥିଲୁ 2012 ମସିହାରେ, ତାପରେ ଜେଇ ସାର୍ଙ୍କୁ ଥରେ କମ୍ପ୍ଲେନ୍ କଲାପରେ ସେ କହିଲେ ହଁ ଖୁଣ୍ଟ ଅଛି, ଖୁଣ୍ଟ ଦେଇଦେବୁ, ଖୁଣ୍ଟ ଦେଇଦେଲେ ଖୁଣ୍ଟ ତାପରେ ଆମେ ନିଜେ ଖର୍ଚ୍ଚ କରିକି ଖୁଣ୍ଟ ପୋତିଦେଲୁ। କେତେ ବର୍ଷ ହେଲାଣି ଖୁଣ୍ଟ ପୋତି? ଖୁଣ୍ଟ ପୋତିବା 4-5 ବର୍ଷ ହେଇଗଲା ଆଜ୍ଞା। ତାପରେ ସେ କହିଲେ ହଉ ତାର ଟାଣିଦେବୁ, ତାପରେ ସେ ଲେଖିକି ଦେଲେ ଯେ କାହାକୁ କମ୍ପ୍ଲେନ୍ ଲେଖିକି ଦେଇଥିଲେ? ଜେଇ ସାର୍ଙ୍କୁ। ସେ କହିଲେ SDO ସାର୍ଙ୍କ ପାଖକୁ ଯାଉ, SDO ସାର୍ଙ୍କ ପାଖକୁ ଯାଇକି ବି ସେଠି କହିଲେ ହଁ ତାର ପହଞ୍ଚେଇ ଦେବୁ, କିନ୍ତୁ ଆଜିକି 24 ହେଲାନି ଆଜ୍ଞା, ତାର ନାହିଁ ଖୁଣ୍ଟ ନାହିଁ, ଏମିତି ଅବସ୍ଥାରେ ପଡ଼ିଛି। କାଲି ଯେଉଁ ଝଡ଼ ପବନ ହେବାର ଯୋଗୁଁ ସେ ଗାଈ ଦୁଇଟି କରେଣ୍ଟରେ ଲାଗିଯାଇଥିଲେ, ତାପରେ ସେ କରେଣ୍ଟ ଭାଗ୍ୟବଶତଃ ସେଇ ସମୟରେ କଟିଯିବାରୁ ଗାଈ ଦୁଇଟି ଆଜି ବଞ୍ଚିକି ଅଛନ୍ତି। ଆମର ସାମ୍ବାଦିକ ଭାଇ ସେହି ଅଞ୍ଚଳର ସୁପରଭାଇଜରଙ୍କ ସହ କଥା ହୋଇଥିଲେ, ସେ କହିଲେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ବୁଦ୍ଧିଜୀବୀ ମହଲରେ କଥା ଉଠୁଛି, ଏଭଳି ଅସୁବିଧା ପାଇଁ ଦାୟୀ କିଏ, ବିଭାଗୀୟ ଅଧିକାରୀ ନା ବିଦ୍ୟୁତ୍ ବ୍ୟବହାର କରୁଥିବା ସାଧାରଣ ଜନତା? ଭୁଇରେ ପୁରା ଅଚେତ ହୋଇ ପଡ଼ିଯାଇଥିଲେ, ତାପରେ ମୁଇଁ ସେବାଟେ ବାହାରିଲି, ଦେଖୁଛେଁ ଯେ ଗାଈଗା ପୁରା ମରିଯାଇଥିବା ମେଥି ନଉଟିଛନ୍, ତାପରେ ମୁଇଁ ପାଟି କଲି ଆଉ ପାଟି କଲି ବଳେ ସମସ୍ତେ ହୋହାଲା ହେଇଗଲା ନା। ତାପରେ ଆମର ଘରେ ଭାତ ଖାଉଥିନେ ମିସ୍ତ୍ରୀଗା ସବୁ ଦୌଡ଼ିଗନେ, ଦୌଡ଼ିଗନେ ଯାଇକରି ଗାଈଗା ପୁରା ପଡ଼ିଯାଇଛନ୍, ମୁଇଁ କହୁଛେଁ ଦୌଡ଼ ଯାଅ ଦୌଡ଼ ଯାଅ, ଆଉ ଗାଈଗା ତ ମରିଗନେ କିସ କହିକରି ପାଟି କଲି ବଳେ ସମସ୍ତେ ଯାଇକରି ସେଗା ଠେଲି ପେଲି ଉଠାଇଦେନେ ଉଠାଇଦେନେ, ତାପରେ ଗାଈଗା ଯା ହେଉ ଧୀରେ ଧୀରେ ଚାଲନେ। ତେବେ ଆମେ କି ଉପାୟ କରିବା? ଆମର ସର୍ଭିସ ତାର ତାର ନେଇକରି ଆମେ ନିଜେ କିଣି ଆଣିକରି ଆଲୁଅ କରୁଛୁ, ହେଲେ ସରକାରକେ ଆମେ ଦେଉଛୁ ବିଲ୍, ମାସକୁ ମାସ ବିଲ୍ ଦେଉଛନ୍ତି, ମାସକୁ ମାସ ସାର୍ ବିଲ୍ ଦେଉଛୁ, ଆଉ ଆମର କଥା କେହି ଗ୍ରହଣ କରିକି ନାହିଁ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।